भाई आज किसी काउडी वाला ऊपर कहून କାଉଡି ବାଲା ମୁଁ ତାଙ୍କ ଉପରେ କିଛି କହିବିନି, ଏଟା ଗୋଟେ ମୋ ସହିତ ଘଟିଥିବା ସତ ଘଟଣା ଗୋଟେ। अच्छा ଗତ ଥର ଆମେ 10-15 ଜଣ ଜୁଟିଲେ ଯେ ଯିବା ପାଣି ଢାଳିବା ପାଇଁ କପିଳାସ। ସବୁ ଆରେଞ୍ଜମେଣ୍ଟ ହେଇଗଲା, ପଇସା ପତ୍ର ଯାହା ଯିଏ ଯେତିକି ଦବା କଥା ଭାଗ ପଡ଼ିଗଲା। ଗୋଟେ ଟାଟା ଆସି ଠିକ୍ କଲେ। ଭାଇ ବିଶ୍ୱାସ କରିବୁନି, ଆମ ଘର ପାଖରୁ 3 କିଲୋମିଟର ଯାଇଛି ସେମାନେ ଗଞ୍ଜି ଟାଣିବା ଆରମ୍ଭ କଲେ। ଆଉ ବିଶ୍ୱାସ କର ବାଟରେ ଏମିତି କୌଣସି ଜାଗା ନାହିଁ ଯୋଉଠିକି ସେମାନେ ଗଞ୍ଜେଇ ଟାଣି ନଥିଲେ। ଏଇଭଳିଆ କଥା। ଆଉ ତାପରେ ମୁଁ କେବଳ ଗୋଟେ କଥା କହିବି ଯେ ଭାଇ ତମେ ଯଦି ଗଞ୍ଜେଇ ଟାଣିତେ ଯିବାର ଅଛି ଭାଇ କେବେ ହାଟିକି ଯାଇକି ଗଞ୍ଜେଇ ଟାଣ। ଭାଇ ଠାକୁରଙ୍କୁ ତମେ ବଦନାମ କରିବା କିସ ଦରକାର। ମୁଁ ଜାଣିଛି ଏଠି କିଛି ଭାଇ ମାନେ ହୁଏତ ରାଗିକି ମତେ ମା ଭଉଣୀ କିଛି ଗାଳି ଦେଇପାରନ୍ତି, କିନ୍ତୁ ମୁଁ ଆଜ୍ଞା କିଛି ଭୁଲ କଥା କହୁନି। ଆପଣ ନିଜେ ବି କେତେବେଳେ ଯିବେ ନୋଟିସ୍ କରିବେ ଯେ କେବଳ ଗଞ୍ଜେଇ ଟାଣିବା ପାଇଁ କିଛି ଲୋକ ଯାଆନ୍ତି। ତାଙ୍କୁ ଗୋଟେ ବାହାନା ଦରକାର। ଆରେ ଠାକୁର କ'ଣ କେବେ ଗଞ୍ଜେଇ ଟାଣିଛନ୍ତି ଆପଣ ନିଜେ କେବେ ଦେଖିଛନ୍ତି? ନା କେବେ ଠାକୁର କେବେ କହିଛନ୍ତି ଯେ ତୁମେ ଗଞ୍ଜେଇ ଟାଣ, କିମ୍ବା କୌଣସି ଶିବ ସ୍ତୋତ୍ରରେ ଲେଖା ହେଇଛି ଯେ ତୁମେ ମାନେ ଗଞ୍ଜେଇ ଟାଣ? ସେମିତିଆ କିଛି ଅଛି? କିଛି ନାହିଁ। କିନ୍ତୁ ସମସ୍ତେ କ'ଣ କହିବେ ଏଟା ଭୋଗ। ଆଜ୍ଞା ଶିବ ସେମିତିଆ କାହାରି କହିନାହାନ୍ତି ଯେ ଭୋଗ ଗଞ୍ଜେଇ ଟାଣିବା ପାଇଁ। ଯଦି ଭାଇ ସତ କହୁଛି ଯଦି ଭଗବାନ କାହା ପଟରେ କେବେ ପଡ଼ିଯିବ ନା ଗଞ୍ଜେଇ ଟାଣିବା ଅବସ୍ଥାରେ, ଭଗବାନ ତମକୁ ମ୍ୟାଗି ଖାଇଲା ଭଳିଆ କଣ୍ଟା ଚାମଚରେ ମ୍ୟାଗି ଯୋଉ ଖାଆନ୍ତିନି ସେମିତି କଣ୍ଟା ଚାମଚରେ ଫୁଡ଼େଇ ଫୁଡ଼େଇ ଖାଅ, ଶିବ ସମସ୍ତେ ତାଙ୍କ ତ୍ରିଶୂଳରେ ତମକୁ ଫୁଡ଼େଇ ଫୁଡ଼େଇ ମାରିଦେବେ। ଭାଇ ସତ କହୁଛି। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ।